ଜଣେ ମହିଳା ଯେତେବେଳେ ହକ୍ର ଲଢ଼େଇ ପାଇଁ ଦାଣ୍ଡ ଦୁଆରେ ଆସି ବସିପଡ଼ିଲେ ସେତେବେଳେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାରରେ କାହାଣୀକୁ ବର୍ଣ୍ଣନା କରିଥିଲେ। କିନ୍ତୁ ତପସ୍ୱିନୀ ଅନ୍ୟାୟରେ ନଥିଲେ। ହୁଏତ କଥା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ପ୍ରମାଣିତ ହେବାରେ ଲାଗିଛି। ଆଉ ସଦ୍ୟତମ ଉଦାହରଣ ହେଉଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟ ବି କହିଛନ୍ତି ତପସ୍ୱିନୀଙ୍କୁ ତାଙ୍କ ଭରଣପୋଷଣ ଖର୍ଚ୍ଚ ଦିଆଯାଉ। ସ୍ୱାମୀଙ୍କ ସହ ମତାନ୍ତର ହେବା ପରେ କଥା ବିବାହ ବିଚ୍ଛେଦ ଯାଇ ଚାଲିଗଲା। ଆଉ ଏତିକି ବେଳେ ଜଣେ ସ୍ତ୍ରୀକୁ ଭରଣପୋଷଣ ଖର୍ଚ୍ଚ ଦେବା ଜଣେ ସ୍ୱାମୀର ଦାୟିତ୍ୱ, କାରଣ ତପସ୍ୱିନୀଙ୍କ ନିଜସ୍ୱ ରୋଜଗାର ବୋଲି କିଛି ନାହିଁ। ତଳ କୋର୍ଟ ବି ସେ ସମାନ କଥା କହିଲେ। କିନ୍ତୁ ମାମଲାକୁ ହାଇକୋର୍ଟକୁ ନେଇ ଆସିଥିଲେ ସୁମିତ। ଯେପର୍ଯ୍ୟନ୍ତ ବିବାହ ବିଚ୍ଛେଦ ହୋଇନାହିଁ ସେ ପର୍ଯ୍ୟନ୍ତ ଜଣେ ସ୍ତ୍ରୀ ସ୍ୱାମୀଙ୍କ ଘରେ ରହିବାରେ ହୁଏତ କିଛି ଅସୁବିଧା ନାହିଁ। କିନ୍ତୁ ଘରକୁ ପ୍ରବେଶ କରିବାକୁ ଦେଉନଥିଲେ ସୁମିତଙ୍କ ପରିବାର ଲୋକେ, ଯେଉଁଥିପାଇଁ ତପସ୍ୱିନୀଙ୍କୁ ପ୍ରାୟ ଦେଢ଼ ମାସ କାଳ ଶ୍ୱଶୁର ଘର ଆଗରେ ବସିବାକୁ ପଡ଼ିଲା। ଆଉ ଶେଷରେ କୋର୍ଟଙ୍କ ହସ୍ତକ୍ଷେପରେ ଏବେ ସୁମିତଙ୍କ ଘରେ ତପସ୍ୱିନୀ। ଅର୍ଥାତ୍ ତପସ୍ୱିନୀ କୌଣସି ଅନ୍ୟାୟ ଦାବି କରୁନଥିଲେ। ପ୍ରତିଟି କ୍ଷେତ୍ରରେ ତପସ୍ୱିନୀ ଗୋଟିଏ ପରେ ଗୋଟିଏ ପରୀକ୍ଷାରେ ପାସ୍ ହୋଇ ଚାଲିଛନ୍ତି। ହୁଏତ ଯାହା ତପସ୍ୱିନୀଙ୍କ ପକ୍ଷକୁ ଅଧିକ ମଜବୁତ କଲା ପରି ମନେ ହେଉଛି। ଏବେ ଦେଖିବାର କଥା ସୁମିତ ଏହାକୁ ନେଇ ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।